ଭଗବାନ ସବୁ ଦେଖନ୍ତି, ସବୁ ଶୁଣନ୍ତି। ଯାହା ତୁମେ ଲୁଚେଇବାକୁ ଚାହୁଁଛ ତାକୁ ମଧ୍ୟ, ଯାହା ତୁମେ ମନ ଭିତରେ ଭାବୁଛ ତାକୁ ମଧ୍ୟ। ସେଥିପାଇଁ ଯାହା କରୁଛ, ଯାହାକି ଭାବୁଛ, କେବଳ ଆଗକୁ ପଛକୁ ନୁହେଁ, ଟିକେ ଉପରକୁ ବି ଚାହଁ। ସିଏ ବି ସବୁ ଜାଣନ୍ତି, ବାସ୍ ତୁମ ସମୟକୁ ଅପେକ୍ଷା କରିଛନ୍ତି। ସିଏ ସେତେବେଳେ ଦଣ୍ଡ ଦେବେ ଯେବେ ତୁମେ ଠିକ ଥିବ, କିନ୍ତୁ ସବୁ ଭୁଲ ତୁମର ବାହାରୁଥିବ। ତୁମ ସହ ଅଭିଯୋଗ ଥିବ କି ତୁମ ସହ ଭଗବାନ ଏତେ ନିଷ୍ଠୁର କାହିଁକି, ତୁମ ସହ ଏତେ ଦୁଃଖ କାହିଁକି। ତଥାପି ଭଗବାନ ଟିକେ ଦୟା ଦେଖେଇବେ ନାହିଁ, କାରଣ କର୍ମର ଫଳ ନିଶ୍ଚୟ ମିଳେ। କାରଣ ଏହା କି ବିଧିର ବିଧାନ, ଯାହାକୁ ସ୍ୱୟଂ ଭଗବାନ ମଧ୍ୟ ପାଳନ କରିଥାନ୍ତି। ଦିନେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଗଧପାଦ ଧରିବାକୁ ପଡ଼ିଥିଲା। ଏହା ଦ୍ୱାରା ଭଗବାନ ଏହି ବାର୍ତ୍ତା ଦେବାକୁ ଚାହାନ୍ତି କି କର୍ମର ଫଳ ନିଶ୍ଚୟ ମିଳିଥାଏ, ଏ ଜନ୍ମରେ ହଉ କି ଆର ଜନ୍ମରେ ହଉ, କିନ୍ତୁ କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ବିତି ଯାଇଥିବା କାଲି ଜୀବନକୁ ବୁଝିବା ପାଇଁ ଏକ ସୁନ୍ଦର ସୁଯୋଗ। ଆସୁଥିବା କାଲି ନିଜକୁ ବର୍ତ୍ତମାନର ସୁଧରିବାକୁ ଅନ୍ୟ ଏକ ସୁନ୍ଦର। ଅନ୍ୟକୁ କନ୍ଦାଉଥିବା ଏକଥା ଭୁଲିବା କଥା ନୁହେଁ, ତାଙ୍କର ବି ଦୁଇଟି ଆଖି ଅଛି। ସମୟ ପରିବର୍ତ୍ତନ ହୋଇଥାଏ। ଯଦି କେହି କୁହେ ତୁମେ ଏହା କରିପାରିବ ନାହିଁ, ତେବେ ତୁମେ ଏହା ଭାବ କି ତୁମ ବିନା ତାକୁ ଆଉ କେହି କରିପାରିବେ ନାହିଁ।